ଖୋଲିଲା ମଣ୍ଡି ଆଶ୍ୱସ୍ତ ଚାଷୀ। ଧାନ ମଣ୍ଡି ଖୋଲିବାକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଷୀ ଅସନ୍ତୋଷ ବଢ଼ିବାକୁ ଲାଗିଥିବା ବେଳେ ଏହାର ସୁଯୋଗ ନେଇଥିଲେ ଆନ୍ଧ୍ର ଓ ପଶ୍ଚିମବଙ୍ଗର କିଛି ଅସାଧୁ ବେପାରୀ। ଦଲାଲମାନଙ୍କ ସହାୟତାରେ ଟ୍ରକ୍ ଟ୍ରକ୍ ଧାନ ଶାଗ ମାଛ ଦରରେ ଅସହାୟ ଚାଷୀଙ୍କଠାରୁ ନେବା ପରେ ବିଳମ୍ବରେ ହେଲେ ବି ବରଣ୍ଡୁଆ ସେବା ସମବାୟ ସମିତିରେ ଚଳିତ ବର୍ଷ ଖୋଲିଛି ମଣ୍ଡି। ଭିଡିଓ ସଞ୍ଜୀବ କୁମାର ସାହୁ, ରମାକାନ୍ତ ଦାସ, ସୋସାଇଟି ସଭାପତି ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ, ପୂର୍ବତନ ବରଣ୍ଡୁଆ ସରପଞ୍ଚ ସୂର୍ଯ୍ୟକାନ୍ତ ସେଠୀ ପ୍ରମୁଖଙ୍କ ଉପସ୍ଥିତିରେ ମଣ୍ଡି ଖୋଲାଯିବା ପରେ ଆଶ୍ୱସ୍ତ ହୋଇଛନ୍ତି ଚାଷୀ। ସମସ୍ତ ଜାଗାରେ ଆମର ଡିଷ୍ଟ୍ରିକ୍ଟର ସମସ୍ତ ଜାଗାରେ ଉଦ୍ଘାଟନ ହୋଇସାରିଛି, ଆଉ ଆମର ବାସୁଦେବପୁରରେ ବି ଉଦ୍ଘାଟନ ହୋଇସାରିଛି। ଆଉ ଆଜିଠୁ ଟୋକନ ମିଳିଲା ପରେ ଆଜିଠୁ ହିଁ ଧାନ କିଣିବା ଷ୍ଟାର୍ଟ ହୋଇଯିବ, ଆଉ ଆଜିଠୁ ହିଁ ଯେଉଁ ମିଲର ଆଲଟମେଣ୍ଟ ହୋଇଯିବ, ଆଉ ସମସ୍ତେ ଧାନ ଆମର ସବୁ ଚାଷୀମାନେ ଧାନ ତିନି ଟାଇମ୍ରେ ଯେଉଁମାନେ ଧାନ ଦେଉଛନ୍ତି ମିଲର ହିସାବରୁ ଏବଂ ଚାଷୀ ଆପଣଙ୍କୁ ସେଇଟା ସେଇଟା 100% ଆମେ ଯେମିତି ଠିକ୍ ଟାଇମ୍ରେ ସମସ୍ତେ ମିଲର ଯେଉଁ ଦାମଟା ପାଇପାରିବ। ଆମର ଭଦ୍ରକ ଜିଲ୍ଲାର ଡିପି ସିଂଙ୍କର ପ୍ରୋଭାଲ ଅନୁସାରେ ସାରା ଜିଲ୍ଲାରେ ଆଜି ମଣ୍ଡି ଉଦ୍ଘାଟନ ହୋଇଛି, ଆଉ ସେହି କ୍ରମରେ ଆଜି ମଧ୍ୟ ପୂର୍ଣ୍ଣ ସେବା ସମବାୟ ସମିତିରେ ମଣ୍ଡିର ଉଦ୍ଘାଟନ ହୋଇଛି। ଆମେ ସତ ଆଜିଠୁ ଧାନ କିଣା ପର୍ବ ଆରମ୍ଭ ହୋଇଛି 2024-23 ପାଇଁ ଋତୁ ପାଇଁ ଆମର ପ୍ରକାର ଏବେ ଆଜି ଟୋକନ ଆସିବା ଆରମ୍ଭ ହେଇଛି। ଚାଷୀଙ୍କର ଟୋକନ ଆସିବା ପରେ ଆମର ଯେଉଁ ମିଲର ଏଜେଣ୍ଟ ଫାଇନାଲ ହେଇଛି, ମିଲର ଏଜେଣ୍ଟ ଦୁଇ ଫାଇନାଲ ହେବେ ଏବଂ ତତ୍ପରେ ଧାନ ମଣ୍ଡିରେ ଆସି ପହଞ୍ଚିବ ଏବଂ ମିଲର ଏଜେଣ୍ଟ ସରକାରଙ୍କ ପ୍ରକ୍ରିୟା ବହୁତ ତ୍ୱରାନ୍ୱିତ ଅଛି ଏବଂ ବହୁ ପ୍ରକାର ଜିନିଷ କରାହେଇଛି ଯେଉଁଥିରେ କି ଲୋକମାନେ ଚାଷୀମାନେ ଅଧିକ ଲାଭବାନ ହେବେ। ପୂର୍ବରୁ ଖୋଲା ହେଇଥିଲା, ଆମେ ଆହୁରି ଟିକେ ଭଲ ଖୁସି ହେଇଥାନ୍ତୁ, ଲେଟ୍ ହେଇଗଲା ମଣ୍ଡି। ଆପଣ କ'ଣ କେମିତି ରେଟ୍ରେ ଦିଆଯାଉଛି, କ'ଣ ମାନ ନିର୍ଦ୍ଧାରଣ କେମିତି କରାହେଉଛି, କ'ଣ ଆସିଛି? ଆମର ସୋସାଇଟି ମେସିନ୍ ସବୁ ଆସିଛି, ସେ ମେସିନ୍ ମାଧ୍ୟମରେ ଆମର ଧାନ ସବୁ ଚେକ୍ କରାଯିବ, ବେଳେବେଳେ ଅଭିଯୋଗ ହୁଏ କଟନୀ ଛଟନୀ ଚାଲେ ଆପଣଙ୍କର ନୁହଁ, କିନ୍ତୁ ଯେଉଁଟା ଅତି ଖରାପ ଆମେ ଥିବ ଏଇ ଯେଉଁ ସରକାରଙ୍କ ତରଫରୁ ଯେଉଁ କରାହେଇଛି ଚାଷୀମାନେ ଏଥିରୁ ଉପକୃତ ହେବେ, ବହୁତ ଉପକୃତ ହେବେ ଚାଷୀ। କେତେ ରେଟ୍ ବର୍ତ୍ତମାନ ରହୁଛି? ବର୍ତ୍ତମାନ ଅଛି 2183 ରେଟ୍ ବର୍ତ୍ତମାନ ଅଛି। ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। Thank you.